नमस्कार आमर ये स्वतंत्र व विशेष उपस्थापना को स्वागत करयी। वर्तमान कोरोना जेहेतु पूरा विश्व में ग्रास कर समस्त समस्त मन में वर्तमान कोरोनार भय आज पर्यंत लिभिना या भितर किंतु आम सचेतन हाबाई अनेक समय आमको सचेतन हाबाई पड़ू कोविड 19 रो गाइडलाइन मानवाक पड़ू। जदि नजर पकाइबा तले खास कर राज्य में दिनक 986 कोरोना आक्रांत चिन्हट होती संगरोधर 574 और स्थानीय अंचल 412 चिन्हट होती। नुआ आक्रांत 18 वर्ष कम बयस 128 जन रही। राज्य में संक्रमित संख्या 9000 एवं 173 को वृद्धि पाई एवं 9578 रोगी चिकित्साधीन रही। 9,99,100 को वर्तमान पॉजिटिव का संख्या वृद्धि पाई। से आज 69 जीवन नहीं महामारी एवं खोर्धारे ही रेकर्ड जोन रे रही रेड जोन रे रही। आपण सामने कि मैप देखा चाहिए ओडिशा रो मैप जो मैप्रे पूरा आप देखिपारे रेड जोन जो अंचल रही खास करी से रेड जोन अंचल ही होची जे एठार अधिक संक्रमित प्रत्येक दिन चिन्हट होती। आप सीधा सड़क देखिपे खोर्धा वर्तमान रेड जोन रे रही ओडिशा रे कारण खोर्धारू प्रत्येक दिन अधिक पॉजिटिव चिन्हट होती। या भितर जदि देखिबे जे वयस अनुपात रे केउ माने वर्तमान अधिक संक्रमित चिन्हट होती से संख्या को जदि आप देखिबे ताहाले वर्तमान शिशु मानू नहीं अधिक टे आशंका करा कारण तृतीय लहर को नहीं समस्त आतंकित अच्छा। आपण सामने पूरा रही ग्राफिकली आप देखिपे जो ब्लू जोन रही रेड जोन रही येलो रही सहित ग्रीन रही। ब्लू ही अधिक संक्रमित होती जार पूरा सीधा सड़क आप दृश्य देखिपे मानी युवक मैंने खास कर बर्तमान अधिक संक्रमित होगा नहीं कहुच्छ। ग्रीन जोन में जो मैंने रही होती शिशु और सेम संख्या बर्तमान टी कम अच्छी कितु या भितर वर्तमान राज्य सरकार शिशु मान डाटा ने वर्तमान डाटा ने खास कर प्रत्येक दिन जीक शिशुं वर्तमान जी टेस्टिंग करा से मात्रा रे केते शिशु मैंने आक्रांत होती आपको नहीं वर्तमान सूचना आसूँ प्रत्येक दिन तथ्य सामना को आसूसी। तेरे या भितर देखू जे खास करी पांचोटी जिले में वर्तमान पॉजिटिविटी टी अधिक रही कारण खोर्धा कटक जाजपुर जगत सिंहपुर मयूरभंज ये पांचोटी जिला को वर्तमान गुरुत्वपूर्ण हिसाब से नि कारण प्रत्येक दिन एठू अधिक संख्यक सारा राज्य में जितेबाला किना कि पॉजिटिव चिन्हट होती कितु ये पांचोटी जिलूर अधिक पॉजिटिव चिन्हट होती कितु विशेषज्ञ कहते द्वितीय लहर संपूर्ण सरनी तृतीय लहर भी आसव जो अधिक शिशु आक्रांत होगा नहीं आशंका देखाई। एपरिस्थित राज्य सरकार दैनिक 18 वर्ष मध्य आक्रांत संख्या प्रकाश करथे पिला अधिक चिंता बढ़ी जदि पाने संक्रमित होती तेज किपरी प्राथमिक पर्यायर तर चिकित्सा किपरि घरे रही पिला घरे रखी पिला जत्न ने आज अधिक आलोचना आम सह जोड़ी होती डॉक्टर शैलजा नंदन परिडा। डाक्टर परिडा होती ओडिया समाज दिल्ली पैनल रो सदस्य डाक्टर परामर्श आपको कल करेंगे आम नंबर हो 8763274894 ए नंबर में आपड़ जदि डाक्तर सहित आपण पाई कि पूर्व प्रस्तुति आरंभ कोविड को लेकिन से नहीं जदि आप किसी परामर्श दरकार डॉक्टर किसी जानवापी चाहूँ तेल टीवी स्क्रीन में फ्लाश होता नंबर में आमको कल करें बर्तमान आम सहित डॉक्टर जोड़ी होती बर्तमान नजर पकाइबा दिल्ली ओडिया समाज रो टेलीमेडिसिन सुविधा पाई कौन रही प्रतिक्रिया आसंतु नजर पकाइबा। थिंक दैट आई गॉट इन्फेक्टेड इन 26th गॉट टेस्टेड कोविड पॉजिटिव ऑन 26th अप्रैल एंड आफ्टर दैट लाइक आई स्टेड इन आइसोलेशन इन बिटवीन मु किछि सोशल मीडिया रे आई गॉट सम इन्फॉर्मेशन अबाउट ओडिया समाज। I also got a mail from Odia Samaj expressing that they are helping people from Odisha during this COVID time. Then I contacted the number available in that mail, and the response I got was very quicker response. The person from Odia Samaj, the team member, they get me contacted to a doctor in Metro Hospital. Mr. Sangram Patnaik was the doctor, Dr. Sangram Patnaik from Metro Hospital in Delhi. And
The time I contacted was almost after 7-8 days of infection. So he advised me some with advices like post-COVID advices. And again after a few days, I have some further problems. I again contacted Odia Samaj, telling them the problems. Then immediately they get me contacted with the same doctor. And the doctor advised me with a prescription this time with all medicines. So the response during this COVID pandemic time I got from Odia Samaj was far, far appreciable. So last 25th May, Mo and Mo parents, both Bappa and Ma, were tested COVID positive. So at that time, we were pretty anxious and very nervous with Hilu because Mo Mama diabetic and suffers from hypertension too. So she has this, what we call this now, multimorbidity. So they were definitely, it was pretty, full of anxiety. But luckily we got to know about Odia Samaj and also they connected me with Dr. Swati Pradhan. So she diagnosed us and she immediately recommended multiple tests and based on it she immediately started the treatment. So she was very meticulous and her preemptive action was the result that we all have survived without any much of side effects or anything. And in between Odia Samaj too, so they used to monitor us because all of us were in home isolation. Based on doctor's advice and semane day to day, multiple times in a day too. So they used to connect with us how we are doing, kon koruchu, kemiti ochu, and especially they used to take care of my, they used to know the monitoring the health remotely. Mama koraki kemiti rochi sugar. And Dr. Swati, hats off to her and I'll be always greatly indebted to her because she prepared everything from diet chart to what to do's, what don'ts, everything. Contact kemiti medicines, then we kemiti health monitor karyo. Even post COVID, she also advised me treatment because more sinus effects with hella. So I can't, the words are really falling short. I can't express my gratitude fully. Mahaprabhu pai sabubale mor semanako prarthana rahibo. And Odia Samaj got a strong foundation too. And remotely they are helping so much people. So I wish them long run is even out strong one too and this should grow much, to real heights. So that's all my wishes for now and thank you very much from the bottom of my heart. E ajana duniya re odia samaj amo pai ja kala oto bhagwani amaku se prakar sahayata jogai dele odia samaj rupare bhoswan bhagwan amo saita contact kale. आजि पर्यंत से बहुत तर फोन करिनी प्रत्येक मुहूर्त से माने जानिया पई चाहि छी ओडिया समाज आमे स्वामी स्त्री अछु केमिति भलो अछु को नै आ को प्रकार सहायता जोगे दिया जीव सब प्रकार सहायता करि छथि ओडिया समाज तणु आमे स्वामी स्त्री ओडिया समाज रो समस्त टीम निकट रे कोटि कोटि प्रणाम करू छु ईश्वर को डाकू छु. ओडिया समाज भविष्यतरे लोकमानकर एमिति सहायता करू एवं ये अजणा दुनिया रे भगवान हे कि समानकर ठिया होंतु एतिक मात्र कहिबी एवं समस्त ओडिया समाज रो समस्त टीम निकट रे आमे कृतज्ञ आमे ऋणी आमे स्वामी स्त्री आमे सब परिवार ओडिया समाज निकट रे कोटि कोटि प्रणाम करूछु. नमस्कार. जय हिंद. तो आप शुणुते कि प्रतिक्रिया जो ओडिया समाज केमी लोक हेल्प करते बेनिफिट पाई बाबद तेज ओडिया समाज दिल्ली पैनल सदस्य डक्टर आम सहित अच्छा सोलाजानंद पिड़ा सहित आलोचना करवा बाबद कथा जो शिशु मानी कौन पदक्षेप निपर पूर्व प्रस्तुति केमती रही है. तो बर्तमान समय गोटे ब्रेक.
ବ୍ରେକ୍ ପରେ ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଯେମିତି ଆଲୋଚନା କରୁଥିଲେ ଯେ ଶିଶୁମାନଙ୍କ ପ୍ରତି ଯେହେତୁ ଥାର୍ଡ ଲହର ଅଧିକ ବିପଜ୍ଜନକ ହୋଇପାରେ, କ'ଣ ରହିବ ଶିଶୁମାନଙ୍କୁ ନେଇକି, ଏ ନେଇକି ତାଙ୍କର କେମିତି ପୂର୍ବର ପ୍ରସ୍ତୁତି କରାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯିବ, ଏ ବାବଦରେ ଆଲୋଚନା କରିବା। ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶୈଳଜାନନ୍ଦ ପରିଡ଼ା, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି। ଖାସ କରି ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ କୁହାଯାଉଛି, ଯେହେତୁ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ସେମାନଙ୍କର ସରିଯାଇଛି, ଆଉ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ସରିନି ସେମାନଙ୍କ ବୟସ ହେଉଛି 0-18, ମାନେ ଏଇ ଶିଶୁମାନଙ୍କୁ ବର୍ତ୍ତମାନ ଆକ୍ରାନ୍ତ ହେବା ନେଇକି ଅଧିକ ଆଶଙ୍କା କରାଯାଉଛି। ଯଦି ପିଲାମାନଙ୍କୁ ସଂକ୍ରମିତ କରୁଛି କରୋନା, ଖାସ କରି ଏଥିରେ ମାଇଲ୍ଡ ଇନଫେକ୍ଟିଭିଟିର ଚାନ୍ସେସ୍ ରହିଛି ନା ଏହା ସିରିୟସ୍କୁ ମଧ୍ୟ ଯାଇପାରେ? ଏପର୍ଯ୍ୟନ୍ତ ଆମ ପିଲାମାନେ କେହି ଟୀକା ନେଇନାହାନ୍ତି, ଆଉ ଟୀକା ପିଲାମାନଙ୍କ ଲାଗି ଆସିବାର ସମ୍ଭାବନା ଅଛି। ବାଇ ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ଆମ ଛୁଆଙ୍କୁ ଟୀକା ମିଳିଯିବାର ସମ୍ଭାବନା ଅଛି, ବର୍ତ୍ତମାନ ଯୋଉ ଭାବରେ ଟୀକା ବିଷୟରେ ଅନୁସନ୍ଧାନ ଚାଲୁଛି। ତେଣୁ ଗୋଟେ କଥା ଯେ ଯେହେତୁ ଆମ ପିଲାମାନେ ଟୀକା ନେଇନାହାନ୍ତି, ସାଧାରଣ ହିସାବରେ ଲୋକମାନେ ଭାବିବେ ପିଲାମାନଙ୍କୁ ବେଶୀ ରୋଗ ହେବାର ସମ୍ଭାବନା ଅଛି। କାରଣ ବଡ଼ମାନଙ୍କ କ୍ଷେତ୍ରରେ ଆମେ ଏହା କହୁଛୁ, ବଡ଼ମାନଙ୍କୁ ଯୋଉମାନେ ଟୀକା ନେଇନାହାନ୍ତି ତାଙ୍କ ରୋଗ ହେବାର ସମ୍ଭାବନା ବେଶୀ, ଯୋଉମାନେ ଟୀକା ନେଇଛନ୍ତି ତାଙ୍କ ରୋଗ ହେବାର ସମ୍ଭାବନା କମ୍, କିମ୍ବା ତାଙ୍କ ଦେହରେ ବେଶୀ ସିରିୟସ୍ ଡିଜିଜ୍ ଦେଖାଯିବନି। ଛୁଆମାନଙ୍କ ଭିତରେ ସେମିତି ପ୍ରଯୁଜ୍ୟ ହେବା କଥା, କିନ୍ତୁ ଗୋଟେ ଛୁଆଙ୍କ ଭଗବାନ ରକ୍ଷା କରିଛନ୍ତି, ଯେ ଛୁଆଙ୍କ ଦେହରେ ଯୋଉ ରିସେପ୍ଟର ଦେଇକିରି କରୋନା ଭାଇରସଟା ପଶୁଛି ତାଙ୍କ ଦେହରେ, ସେ ରିସେପ୍ଟର ଗୁଡାକ କମ୍, ତେଣୁ କରୋନା ଭାଇରସର ଇନଫେକ୍ସନ୍ ଛୁଆମାନଙ୍କୁ କମ୍ ହବ। ଯଦିଓ ଆମ ଛୁଆମାନେ ଟୀକା ନେଇନାହାନ୍ତି, ତଥାପି ତାଙ୍କ ଦେହରେ ବେଶୀ ସିରିୟସ୍ ଡିଜିଜ୍ ହବନି। ଆଉ ଆମେ ସେଥିରୁ ଦୃଷ୍ଟିରୁ ଗୋଟେ ଭାବୁଛୁ ଯେ ଛୁଆଙ୍କୁ ଯଦି ଇଭିନ୍ ବି ଥାର୍ଡ ୱେଭ୍ ଆସେ ଛୁଆମାନଙ୍କ ଲାଗି, ବହୁତ ଛୁଆ ଆକ୍ରାନ୍ତ ହେଇଯିବେ, ହୁଏତ ତା ଦେହରେ ବେଶୀ ଛୁଆ ସିରିୟସ୍ ହେବେନି କିମ୍ବା ବେଶୀ ଛୁଆ ମୃତ୍ୟୁମୁଖରେ ପଡ଼ିବେନି। ଏଇ କଥାଟା ଆମେ ଜାଣିଲା ପରେ ଯେ ଆମେ ଟୋଟାଲି କ୍ୟାଲସ୍ ହେଇଯିବା କିମ୍ବା ଆମର ଯୋଉ କୋଭିଡ ବିହେଭିୟର ଯୋଉ ସବୁ ରଖିଛୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ଛାଡ଼ିଦବା, ମାସ୍କ ପିନ୍ଧିବାନି, ଛୁଆମାନଙ୍କୁ ବଜାରରେ ବୁଲିବାକୁ ଛାଡ଼ିବା, ଏସବୁ କଥା କରିବା ପ୍ରକୃତରେ ଉଚିତ ନୁହେଁ। କରୋନା ଏପର୍ଯ୍ୟନ୍ତ ଆମ ଦେଶରେ ଅଛି, ପିଲାମାନଙ୍କୁ ହବାର ସମ୍ଭାବନା ଅଛି, କିନ୍ତୁ କେତେ ହବ ସେଇଟା ବିଷୟରେ ଆମେ ଯୋଉ ଥାର୍ଡ ୱେଭ୍ ବିଷୟରେ ଲୋକମାନେ ଡିଫରେଣ୍ଟ ମତ ଦଉଛନ୍ତି, ସେଟା ଏପର୍ଯ୍ୟନ୍ତ ବି ସିଓର ନୁହେଁ। ଆକ୍ଚୁଆଲି ଥାର୍ଡ ୱେଭ୍ କେତେ ପରିମାଣରେ ହବ, କେତେ ଛୁଆ ତାଦେହରେ ଆଫେକ୍ଟେଡ୍ ହେବେ, କିନ୍ତୁ ଆମେ ଛୁଆମାନଙ୍କୁ ରକ୍ଷା କରିପାରିବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିକିରି ଦେଇକିରି ସେମାନଙ୍କୁ ବିଷୟରେ ଶିଖେଇ ଦେଇ, ଆଉ ଅପେକ୍ଷା କରିବା ଯେତେବେଳେ ଟୀକା ଆସିବ ସବୁ ଛୁଆ ଟୀକା ନିଶ୍ଚୟ ଯେମିତି ନେବେ। ନିଶ୍ଚିନ୍ତ ଭାବରେ। ତେବେ ଡକ୍ଟର ପରିଡ଼ା, ଆଉ ଗୋଟେ ଆଶଙ୍କା ମଧ୍ୟ ମନରେ ଆସୁଛି ଯେ ଖାସ କରି ଯେତେବେଳେ ଆମେ ଜାଣିଛେ କରୋନା ଯେତେବେଳେ କାହାକୁ ଇନଫେକ୍ସନ୍ ହେଉଥିଲା ବା କରୋନାରେ ଯଦି କେହି ସଂକ୍ରମିତ ହେଉଥିଲେ, ଯିଏ ସାଧାରଣ ଲୋକଟିଏ ତାକୁ ଯେତେ ଇନଫେକ୍ଟିଭିଟିର ଚାନ୍ସେସ୍ ଅଧିକ ନଥାଏ, ଯେଉଁମାନେ ଏକାଧିକ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ଅଧିକ ଚାନ୍ସେସ୍ ଥାଏ, ସେମାନେ ଅଧିକ ଟିକେ ସିରିୟସ୍ ହେଇଯାଆନ୍ତି। ଆଉ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖାଯାଏ, ସେମିତି ଯେଉଁମାନଙ୍କର ଯଦି କ୍ରୋନିକ୍ ଡିଜିଜ୍ ଦେଖିବା, ପିଲାମାନଙ୍କର ପୂର୍ବରୁ ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି ସେମାନଙ୍କ ସ୍ଥିତି ଆଉ ନର୍ମାଲ ପିଲାଙ୍କ ସ୍ଥିତି, ୟା ଭିତରେ କିଛି ଡିଫରେନ୍ସ ଅଛି ନା ସମାନ ମାଇଲ୍ଡ ଇନଫେକ୍ସନ୍ ରହିବ? ଏଇଟା ପିଲାମାନଙ୍କ ଦେହରେ ଯୋଉମାନଙ୍କର କ୍ରୋନିକ୍ ଡିଜିଜ୍ ବା ରିସ୍କ ଫ୍ୟାକ୍ଟର ଅଛି, ସେମାନେ ଯେମିତି ଅଧିକା ଇନଫେକ୍ସନ୍ ହେବାକୁ ଚାନ୍ସ ଅଛି, ଅଧିକା ମୃତ୍ୟୁମୁଖରେ ପଡିବାର ଚାନ୍ସ ଅଛି, ବଡ଼ମାନଙ୍କର ଯେମିତି ପିଲାମାନଙ୍କର ମଧ୍ୟ ସେୟା, ଏକ୍ଜାକ୍ଟଲି ସେୟା। କିଛି ତା ଭିତରେ ଛୁଆଙ୍କ ଲାଗି କ୍ରୋନିକ୍ ଡିଜିଜ୍ ହେଲେ ପିଲାଙ୍କୁ କମ୍ ହବ କିମ୍ବା ନ ହବ ସେ ବିଷୟରେ ନାହିଁ। ଛୁଆମାନଙ୍କର କ୍ରୋନିକ୍ ଡିଜିଜ୍ ପର୍ଟିକୁଲାରଲି କିଡ଼ନୀ ଡିଜିଜ୍, ଛୁଆମାନଙ୍କର ତ କ୍ୟାନ୍ସର ବିଭିନ୍ନ ଟାଇପ୍ର ଅଛି, ଅନେକ ଛୁଆ ଏବେ କ୍ୟାନ୍ସରରୁ ଭଲ ହେଇଯାଉଛନ୍ତି, କିନ୍ତୁ କ୍ୟାନ୍ସରକୁ ଭଲ କରିବା ଲାଗି ତାଙ୍କୁ ଡିଫରେଣ୍ଟ ଡ୍ରଗ୍ ଯୋଉଗୁଡାକ ଦିଆହଉଛି ସେଗୁଡାକ ଇମ୍ୟୁନୋ ସପ୍ରେସନ୍ ଡ୍ରଗ୍, ସେଗୁଡାକ ସେମିତିଆ ଛୁଆମାନେ ବହୁତ ଅଧିକା ରିସ୍କରେ ଅଛନ୍ତି, ତାଙ୍କ ରୋଗ ପାଖକୁ ତାଙ୍କ ଯେମିତି ଯିବା କଥା ନୁହେଁ ସେମିତି ଭାବିଲେ ଆମେ ଭାବିବା ଉଚିତ। ତେଣୁ ହାଇ ରିସ୍କ ଯୋଉ ଛୁଆମାନେ ତାଙ୍କ ଦେହରେ ରୋଗ ସିରିୟସ୍ ହବ, ଆଉ ତାଙ୍କର ବି ମୃତ୍ୟୁମୁଖରେ ପଡିବାର ଚାନ୍ସ ଅଧିକା ସାଧାରଣ ଶିଶୁମାନଙ୍କଠୁ। ତେଣୁ ଆମକୁ ବଡ଼ମାନଙ୍କ ପ୍ରତି ଯେମିତି କେୟାରଫୁଲ ହଉଛୁ, ଶିଶୁମାନଙ୍କ ଲାଗି ସେମିତି କେୟାରଫୁଲ ହବ। ଆଉ ଗୋଟେ କଥା ହଉଛି, ଶିଶୁମାନଙ୍କ ଦେହରୁ ରୋଗଟା ତାଙ୍କ ଦେହରେ ସିନା ଲକ୍ଷଣ ବେଶୀ ପ୍ରକାଶ ପାଇବନି, କିନ୍ତୁ ସେମାନେ ସ୍ପ୍ରେଡ୍ କରିପାରିବେ, ସେମାନେ ଆଡଲ୍ଟକୁ ବି ରୋଗ ଦେଇପାରିବେ, ତାଙ୍କ ସାଙ୍ଗ ପିଲାମାନଙ୍କୁ ବି ରୋଗ ଦେଇପାରିବେ। ତେଣୁ କରୋନା ଯୋଉର ଲକ୍ଷଣ ଗୁଡାକ କରୋନାରେ ସାଧାରଣତଃ ଏବେ ଲୋକ ସବୁ ଜାଣିଗଲେଣି, ଜ୍ୱର, କାଶ, ଥଣ୍ଡା, ଝାଡ଼, ଝାଡ଼ା, ପେଟ ଦରଜ, ଏଇସବୁ ଲକ୍ଷଣ କରୋନା ଛୁଆମାନଙ୍କୁ ବି ଦେଖାଯାଏ। ତେଣୁ ସେ କେସ୍ରେ ଯଦି ସନ୍ଦେହ ଟିକେ ବି ହବ କରୋନା ହବାର ଅଛି, ତାଙ୍କର ଆର୍ଟିପିସିଆର ଟେଷ୍ଟ କରି
जदि कोरोना पॉजिटिव से पिलावन को घरे रखिया कथा किमा आइसोलेट करिया कथा तांगो बाहर को छाडिबा कथा निश्चित भाव रे डॉक्टर पर्डा आपण जेमति कहूतिले जे खास करी आबे जेमति जानि छे कोरोना रा सिम्पटम्स जेमति देखा जाय कासो हेबा ठंडा हेबा ज्वर हेबा एवं को पेट काटिबा झाडा हेबा ई सब कोरोना रो किछु किछु लक्षण किंतु या भितरे सबटु गुरुत्वपूर्ण कथा आउची जे जो पिला माने वर्तमान कथा कहि सिखि नादि बा कथा कहि जानि नादि से माने एक्सप्रेस करि परबेनी जे बेसिकली तांको बॉडी रे कोन होउची से कोन फील करूछती सेमान को क्षेत्र କେମିତି ଅଭିଭାବକ ମାନେ ସେଠି ଗେସ୍ କରିବେ ସେମାନେ ଜାଣିପାରିବେ ଯେ ଖାସ କରି ପିଲାର ଅସୁବିଧା କ'ଣ ହେଉଛି ଆଉ ତାକୁ ହସ୍ପିଟାଲକୁ ନେବେ କିମ୍ବା ଡକ୍ଟର ପରାମର୍ଶ କରିବେ ଠିକ ଅଛି ମାନେ କରୋନା ହେଲା ପୂର୍ବରୁ ବି ବାପା ମା ମାନେ ଛୁଆମାନଙ୍କ ଲକ୍ଷଣ ଦେଖି ଆଣୁଥିଲେ ଏବଂ ଶିଶୁ ଡାକ୍ତର ମାନେ ସେମାନଙ୍କୁ ଦେଖି ଚିକିତ୍ସା କରୁଥିଲେ ତେଣୁ ସେଇଟା ବେଶୀ କିଛି ଅବିକା ଫରକ ପଡିବନି ଆମେ ସାଧାରଣ କହୁଛୁ ଯେ ଯଦି ଛୁଆକୁ ଜ୍ୱର ହେଲା କାଶ ହେଲା ଛୁଆ ତ କହିପାରିବନି ମତେ ଜ୍ୱର କାଶ ବାପା ଦେଖିବେ ଜ୍ୱର ହଉଛି କାଶ ହଉଛି ଥଣ୍ଡା ହଉଛି ନାକରୁ ପାଣି ଗଡୁଛି ନିଶ୍ୱାସ ନେବାରେ କଷ୍ଟ ହଉଛି ଠିକ ଅଛି ସେ ଯଦି ହେଲା ଛୁଆ କହିବା କିଛି ଦରକାର ନାହିଁ ବାପା ମାନେ ତାକୁ ଆଣିକି ଦେଖେଇବେ ଛୁଆର ଝାଡା ହଉଛି ଝାଡା ତ ବହୁତ କାରଣରୁ ହୁଏ ତଥାପି ଏଇ କରୋନା ପିରିୟଡ ଭିତରେ ଝାଡା ହଉଛି ଗୋଟେ ଲକ୍ଷଣ ପିଲାମାନଙ୍କର ତେଣୁ ଝାଡା ହେଲେ ଯଦି ଝାଡାରେ ଟ୍ରିଟମେଣ୍ଟ କିଛି କରିବାର ନାହିଁ ଆପଣ ORS ଦେଲେ ଜିଙ୍କ ଦେଲେ ତାପରେ ଦେଖିଲେ ଛୁଆ ଭଲ ହଉନି କିମ୍ବା ଡାକ୍ତରଙ୍କ ପାଖକୁ ନେଇକିରି ଆସିଲେ ଆପଣଙ୍କ ଘର ପାଖରେ ଆଉ କେତେଟା ଛୁଆଙ୍କ ଜ୍ୱର ହେଇଛି ଝାଡା ହେଇଛି ଆମେ ସନ୍ଦେହ କଲୁ ତାର କରୋନା ପରୀକ୍ଷା କଲୁ ତା ଦେହରେ ବାହାରିଲା ଏମିତି ଆକ୍ଚୁଆଲି ଛୁଆମାନଙ୍କର କହିବା ଛୁଆମାନେ ଯୋଉ ବଡ ଛୁଆ ଅଛନ୍ତି ସେମାନେ କହିବେ ଠିକ ଅଛି ନିଶ୍ୱାସ କଷ୍ଟ ହେଲା କିଏ କହିବ ପେଟ କାଟିଲା କିମ୍ବା ତା ଦେହରେ ଯଦି କିଛି ରାସ୍ ବାହାରିଲା ମଶା କାମୁଡ଼ିଲା ଭଳିଆ ବାହାରିଲା ଜଣ୍ଡିସ ହେଲା ଗ୍ଲାଣ୍ଡ ବଢିଲା ଏସବୁ ଲକ୍ଷଣ ଗୁଡାକ ଆମେ କେତେଟା ଦେଖିପାରିବୁ ଛୁଆ ହୁଏତ ନ କହିପାରିବନି କିନ୍ତୁ ପେଟ କାଟିବାଟା ତ ବଡ ଛୁଆ ହେଲେ କହିପାରିବ ନିଶ୍ୱାସ କଷ୍ଟ ହଉଛି ବଡ ପିଲା ହେଲେ କହିପାରିବ ଜ୍ୱରଟା ବି ପିଲା କହିପାରିବ ଗୋଡ଼ ହାତ ବିନ୍ଧୁଛି କହିପାରିବ ଟିକେ ବଡ ଛୁଆ 4-5 ବର୍ଷର ଛୁଆ ହେଇଗଲେ ଯୋଉମାନଙ୍କ ପାଠ ଭିଡ଼ିଛି ସେମାନେ କିଛି ଏକ୍ସପ୍ରେସ କରିପାରିବେ ସେଟା ବେଶୀ କିଛି ଡିଫିକଲ୍ଟ ନୁହେଁ କିନ୍ତୁ ବାପା ମା ମାନଙ୍କ ଲାଗି ଆଡଭାଇସ୍ ହଉଛି ଯେ ଯଦି କୌଣସି ଛୁଆକୁ ଜ୍ୱର କାଶ ଥଣ୍ଡା ହେଲା ସାଧାରଣତଃ 2-3 ଦିନ ଭିତରେ ଭଲ ନ ହେଲା କିମ୍ବା ରୋଗର ଲକ୍ଷଣ ବଢିଲା ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଡାକ୍ତରଙ୍କୁ ପର୍ଟିକୁଲାରଲି ଏଇ ସିଜିନରେ ଡାକ୍ତରମାନଙ୍କୁ ଦେଖେଇବା ଦରକାର ଆଉ ଗୋଟେ କଥା ଟୀକା ଯାହା ଗଭର୍ଣ୍ଣମେଣ୍ଟର ଯୋଉ ଭାବରେ ଅଛି ସେ ଟୀକା ଗୁଡାକ ଜମା କରୋନାର ପ୍ଲି ନେଇକି ମିସ୍ କରିବା କଥା ନୁହେଁ ନିଶ୍ଚିନ୍ତ ଭାବରେ ଡକ୍ଟର ପରିଡ଼ା ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ଅନେକ କିଛି ଜାଣିବା ପିଲାଙ୍କ ସମ୍ବନ୍ଧୀୟ କିନ୍ତୁ ବର୍ତ୍ତମାନ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ଆପଣଙ୍କ ସହିତ କଥା ହେବେ କ'ଣ ରହିଛି ତାଙ୍କର ସମସ୍ୟା ସେ ବାବଦରେ ମଧ୍ୟ ଆପଣ ତାଙ୍କୁ ପରାମର୍ଶ ଦେବେ ତେବେ କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ ଆଜ୍ଞା ଆଜ୍ଞା କୁହନ୍ତୁ ଡକ୍ଟର ଅଛନ୍ତି ବଂଶୀଧର ବାବୁ ଆପଣଙ୍କର ଅଡିଓ ଆସୁନି ହ୍ୟାଲୋ ଆଜ୍ଞା କୁହନ୍ତୁ ପୁଅକୁ କୋଭିଡ ହେଇଥିଲା ଗତ 11 ତାରିଖ ଦିନ ସାର୍ ଆଜ୍ଞା ତ ବର୍ତ୍ତମାନ ପୁଅ ସୁସ୍ଥ ବି ଅଛି ତାକୁ ହୋମ ଆଇସୋଲେସନ ରଖିକି ମେଡିସିନ ଡକ୍ଟର ସାର୍ ମାନଙ୍କୁ ପଚାରିକି ଖାଇକି ଭଲ ଅଛି କିନ୍ତୁ ତା ସ୍କୁଲ ଯିବା ପାଇଁ ନବମ କ୍ଲାସ ଚାଲିଛି କ୍ଲାସ ପୁରା ସ୍କୁଲ ଯିବା ପାଇଁ ଶିକ୍ଷା ନେଇକି ଯିବ ଆସନ୍ତା 18 ଦିନ ଡକ୍ଟର କହିଥିଲେ ଯାଇପାରିବ 18 ଦିନ ପରେ ଆଉ ପଠେଇବି କେମିତି କଣ କରିବି ସେଇ ବିଷୟରେ ଟିକେ ପରାମର୍ଶ ଆଚ୍ଛା ତେବେ ଡକ୍ଟର ପରିଡ଼ା ଠିକ ଅଛି ମୁଁ ଶୁଣିଲି ମୁଁ ଆପଣ ତାଙ୍କ ପ୍ରଶ୍ନଟା ଶୁଣିଲି ଏଇଟା ତାଙ୍କର ତ କନ୍ସର୍ନ ନୁହେଁ ଆକ୍ଚୁଆଲି ସବୁ ବାପା ମାଙ୍କ କନ୍ସର୍ନ ଛୁଆମାନେ ଯଦି କରୋନାରେ ପଡୁଛନ୍ତି ତାପରେ ସେମାନେ ତାଙ୍କର ନର୍ମାଲ ଆକ୍ଟିଭିଟି କେମିତି କରିବେ କଣ କରିବେ ସେ ବିଷୟରେ ସେ ପଚାରୁଛନ୍ତି ଏଇଟା ଠିକ ଅଛି ପିଲା 11 ତାରିଖରେ ତାର କରୋନା ହେଇଥିଲା ଆମେ ସାଧାରଣତଃ ଦେଖୁଛୁ ପିଲାମାନେ କି ବଡମାନେ ଯାହା ହେଲେ ବି 15-20 ଦିନ ଭିତରେ ତାଙ୍କ ଦେହରେ ରୋଗର ରୋଗ ଯୋଉ ଜୀବାଣୁଟା ଯୋଉ ଭୂତାଣୁଟା ରୋଗ କରୁଛି ସେ ଭୂତାଣୁର କିଛି ରହୁନି ତାଙ୍କ ଦେହରେ ଭୂତାଣୁଟା ମରିଯାଉଛି କିମ୍ବା ତାଙ୍କ ଦେହରେ ଆଉ ପ୍ରକାଶ ତାଙ୍କ ଦେହରୁ ଅଲଗା ଲୋକ ଦେହକୁ ଯିବନି ତେଣୁ ସେ ପିଲା ଯଦି 20 ଦିନ ପରେ 11 ତାରିଖ ହେଲା ଏ ମାସ ଶେଷ ଆଡକୁ ସ୍କୁଲ ଯିବ ସେ ଅଲଗା ଛୁଆଙ୍କ ଲାଗି ରିସ୍କ କିଛି ନୁହେଁ କିନ୍ତୁ ତାକୁ କଣ ହେଇଥିଲା ଜାଣିବା ଦରକାର କରୋନା ହେଇକି ତାର ଖାଲି ତାର ନିମୋନିଆ ହେଇଥିଲା କି ଅଲଗା କଣ ହେଇଥିଲା ଏଇଟା ଦେଖିବା କଥା ଯଦି ଯୋଉ ଛୁଆର ନିମୋନିଆରୁ ସେ ରିକଭର କରିଛି ତାର କିଛି କିଛି ଲକ୍ଷଣ ରହିବ ସେ ପିଲାର କିନ୍ତୁ କାରଣ ଯେହେତୁ ଆଧିରେ ଲଙ୍ଗସ୍ ର ଡ୍ୟାମେଜ ହୁଏ ଛୁଆମାନଙ୍କର କମ୍ ହୁଏ ବଡମାନଙ୍କର ବେଶୀ ହୁଏ କିନ୍ତୁ ନିମୋନିଆ ଯାହାର ହେଇଛି ତାର ଲଙ୍ଗସ୍ ଡ୍ୟାମେଜ୍ ହବାର ଚାନ୍ସ ଟିକେ ଅଧିକା ଥିଲା ତେଣୁ ସେ କ୍ଷେତ୍ରରେ ଯଦି ଛୁଆକୁ ଆମେ ବାହାରକୁ ଛାଡିବା ଧୂଳି କଣ୍ଟାକ୍ଟରେ ଆସିବନି ଅଲଗା ଯୋଉ ଛୁଆମାନଙ୍କୁ ଥଣ୍ଡା କାଶ ହେଇଛି ତାଙ୍କ ପାଖକୁ ଯିବନି କାରଣ ତା ଦେହରୁ କରୋନା ହୁଏତ ନ ଆସିପାରେ କିନ୍ତୁ ଅଲଗା ରୋଗ ବି ଏ ପିଲାକୁ ଆକ୍ରମଣ କରିବାର ସମ୍ଭାବନା ଅଛି ଭଲ ନ୍ୟୁଟ୍ରିସନ୍ ଖାଇବ ଛୁଆ ଷ୍ଟ୍ରେସ୍ ବେଶୀ କରିବନି ଦୌଡ଼ାଦୌଡ଼ି ଖେଳାଖେଳି କରିବନି ଯେତିକି ଚଳେଇବ ଯେତିକି ସହିପାରିବ ସେ କିମ୍ବା ନର୍ମାଲ ଭାବରେ ଯେତିକି କରିପାରିବ ସେତିକି କରିବ ଏସବୁ କଲେ କିଛି ଅସୁବିଧା ହବନି ତେଣୁ ତା ବାପା ତାଙ୍କୁ
ସ୍କୁଲ ପଠେଇ ପାରନ୍ତି ତାର ନର୍ମାଲ ଆକ୍ଟିଭିଟିରେ ମିଶେଇ ପାରନ୍ତି ୱିଥ୍ ଲିଟିଲ ବିଟ୍ ଅଫ୍ ରେଷ୍ଟ୍ରିକ୍ସନ୍। ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଦର୍ଶକ କଲର ଜଣେ ଯୋଡ଼ି ହୋଇଥିଲେ ସେ ମଧ୍ୟ ଡକ୍ଟରଙ୍କ ପରାମର୍ଶ ପାଇଥିବେ ଏବଂ ସେ ଅନୁସାରେ ମଧ୍ୟ କାମ କରିବେ। ତେବେ ଡକ୍ଟର ପରିଡ଼ା, ଆମେ ଯେମିତି କହୁଛେ ଯେ ପିଲାମାନଙ୍କୁ ବର୍ତ୍ତମାନ ଯେହେତୁ ଅଧିକ ଇନଫେକ୍ସନ୍ର ଚାନ୍ସେସ୍ ରହୁଛି, ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କ ବଡ଼ିରେ ଇମ୍ୟୁନିଟିକୁ କେମିତି ବଢ଼ାଯାଇପାରିବ। ଖାସ୍ କରି ଏ ଦିଗରେ ଯଦି ଦେଖିବା ଖାଦ୍ୟପେୟର କଥାକୁ ଆମେ ଯଦି ନଜରକୁ ଆଣିବା ଯେ ଏଇ ଜିନିଷ ଖାଇଲେ ଖାସ୍ କରି କୁହାଯାଏ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଦି ଆମେ ଖାଉଛେ ତାହେଲେ ଆମ ବଡ଼ିର ଇମ୍ୟୁନିଟି ଟିକେ ଅଧିକ ଆସିବ। ତେବେ ପିଲାମାନଙ୍କୁ ସେମିତି କ'ଣ ପୁଷ୍ଟିକର ପୋଷଣ ବା ଖାଦ୍ୟ ଦେବାର ଆବଶ୍ୟକତା ରହିଛି ଯାହାଦ୍ୱାରା ସେମାନଙ୍କର ଇମ୍ୟୁନିଟି ମଧ୍ୟ ଅଧିକ ଷ୍ଟ୍ରଙ୍ଗ ରହିବ? ସତରେ ଦେଖିବାକୁ ହେଲେ ଛୁଆମାନେ ଛୁଆମାନେ ନର୍ମାଲ ଖାଦ୍ୟ ଖାଉଛନ୍ତି, ବାଲାନ୍ସ ଡାଏଟ୍ ଆମେ ଯାହା କହୁଛୁ, ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ ଫ୍ୟାଟ୍ ଯେମିତି ବାଲାନ୍ସ ଅଛି, ତା ସାଙ୍ଗରେ ଟ୍ରେସ୍ ଏଲିମେଣ୍ଟ ଭିଟାମିନ୍ ଏସବୁ ଖାଉଛନ୍ତି। ଆଉ ପ୍ରକୃତରେ ଅଧିକା କିଛି ଖାଦ୍ୟ ନାହିଁ ଯୋଉଟାକୁ ଖାଇଲେ ଇମ୍ୟୁନିଟି ସ୍ପେସିଫିକାଲି ବଢିବ, ସେମିତି ପ୍ରକୃତରେ କେମିତି ସେମିତି କିଛି ଜିନିଷ ନାହିଁ, ଖାଦ୍ୟ ବି ସେମିତି କିଛି ନାହିଁ। ଆଡଭର୍ଟାଇଜମେଣ୍ଟରେ କମ୍ପାନୀ ମାନେ କହୁଛନ୍ତି ଏଇଟା ଖାଇଲେ ଇମ୍ୟୁନିଟି ବଢିବ, ସେଇଟା ଖାଇଲେ ଇମ୍ୟୁନିଟି ବଢିବ, ଆକ୍ଚୁଆଲି ପାଠ ଅନୁସାରେ ସେଟା ସତ ନୁହେଁ। ତେଣୁ ଯୋଉ ପିଲାଟି ଠିକ୍ ଖାଦ୍ୟ ଖାଉଛି, ଯେତିକି ତାର ପ୍ରୋଟିନ୍ ଖାଇବା କଥା ଖାଉଛି, ଯେତିକି କାର୍ବୋହାଇଡ୍ରେଟ୍ ଖାଇବା କଥା ଖାଉଛି, ଯେତିକି ଫ୍ୟାଟ୍ ଖାଇବା କଥା ଖାଉଛି, ତା ସାଙ୍ଗରେ ଟ୍ରେସ୍ ଏଲିମେଣ୍ଟ, ଧରନ୍ତୁ ଆପଣଙ୍କ କହୁଛନ୍ତି ଜିଙ୍କ ଖାଇବ, ଜିଙ୍କଟା ଗୋଟେ ଟ୍ରେସ୍ ଏଲିମେଣ୍ଟ, ଆଇରନ୍ ଖାଇବ ସେଟା ବି ଗୋଟେ ଟ୍ରେସ୍ ଏଲିମେଣ୍ଟ, ଭିଟାମିନ୍ ଡି ଖାଇବ, ଭିଟାମିନ୍ ସି ଖାଇବ, ସେଗୁଡାକ ରିକ୍ୱାର୍ଡ ଭିଟାମିନ୍, ଏଗୁଡାକ ସବୁ ଯଦି ଗୋଟେ ପିଲା ଖାଉଛି ତାର ନର୍ମାଲ ଭାବରେ ତାର ଇମ୍ୟୁନିଟି ରହିବ। ତାର ଯଦି ସ୍ପେଶାଲ କିଛି ରୋଗ ନାହିଁ ଯୋଉଥିରେ କି ତାର ଇମ୍ୟୁନିଟି ନଷ୍ଟ ହେବାର ଚାନ୍ସ ଅଛି, ସେ ଆଉ ଆମର ଅଧିକା କିଛି ଡାଏଟ୍ ଅନୁସାରେ ଆମର ବେଶୀ କିଛି ତା ଭିତରେ ବ୍ୟସ୍ତ ହେବାର ନାହିଁ। ତେବେ ଡକ୍ଟର ଏଠି ଜାଣିବା ପାଇଁ ଚାହିଁବୁ, ଖାସ୍ କରି ଗୋଟେ ଏଜ୍ ଲିମିଟ୍ ଥାଏ, ଯୋଉ କଥା ଆପଣ କହୁଥିଲେ ଯେ ଆଇରନ୍ କଥା କୁହନ୍ତୁ, ଭିଟାମିନ୍ ଡି କଥା କୁହନ୍ତୁ, ଇଏ ଜିଙ୍କ କଥା କୁହନ୍ତୁ, ଇଏ ସବୁ ଗୋଟେ ପିଲାମାନଙ୍କୁ ବର୍ଷେ କିମ୍ବା ଦୁଇ ବର୍ଷ ଭିତରେ ଯୋଉ ପିଲାମାନେ ଶିଶୁମାନେ ରହିଛନ୍ତି ସେମାନଙ୍କୁ ଡକ୍ଟର ଆଡ଼ଭାଇସ୍ କରନ୍ତି ଯେ ସେମାନଙ୍କୁ ଦେବା ପାଇଁ? ବର୍ତ୍ତମାନ ଅନେକ ପିଲାଙ୍କ କ୍ଷେତ୍ରରେ ଇଏ ସବୁ ଭିଟାମିନ୍ ଗୁଡ଼ିକ ବନ୍ଦ ଥିବ, ଖାସ୍ କରି ଯୋଉ ଅଭିଭାବକମାନେ ଚାହୁଁଥିବେ ଯଦି ପିଲାମାନଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ତାହେଲେ ସେମାନଙ୍କୁ ପୁନର୍ବାର ଦେଇପାରିବେ କି? ହଁ, ସେମାନେ ଦେଇପାରିବେ, କିଛି ଅସୁବିଧା ନାହିଁ, ଦେଇପାରିବେ। ଆଉ ଯେତିକି ତାର ରିକ୍ୱାର୍ଡ ଡୋଜ୍ ଅଛି ଲେଖା ହେଇଥିବ, ଜିଙ୍କ କେତିକି ଖାଇବା କଥା କି ସେ ଡବା ଦେହରେ ଯେତିକି ଲେଖା ହେଇଥିବ ସେତିକି ଖାଇବା କଥା। କିନ୍ତୁ ଆପଣ ଖାଇବେ ଯେ ଆପଣ କହିବେ ମୁଁ ଚାମଚେ ଖାଇଲେ ମୋର ରିକ୍ୱାୟାରମେଣ୍ଟ ହେଇଯାଉଛି, ମୁଁ ଦିନକୁ 6 ଚାମଚ ଖାଇବି ଇମ୍ୟୁନିଟି ବଢିବ, ସେଇଟା ଠିକ୍ କଥା ନୁହେଁ। ମାନେ ଭୁଲ କରୁଛନ୍ତି, ସେଇଟା ଆମେ ଦେଖୁଛୁ, ଅଧିକା କହୁଛନ୍ତି ପିଲାମାନଙ୍କୁ, ତାର ଟକ୍ସିକ୍ ଏଫେକ୍ଟ ବି ଅଛି, ଭିଟାମିନ୍ ଡି ଅଧିକା ଖାଇଲେ ତାର ଟକ୍ସିକ୍ ଏଫେକ୍ଟ ଅଛି, ଭିଟାମିନ୍ ସି ସବୁ ଜିନିଷର ଅଛି, ଏଗୁଡା ତ ସବୁ ମେଡିସିନ, ଏଗୁଡା ତ କିଛି ଖାଦ୍ୟ ନୁହେଁ ନା, ତେଣୁ ଯେକୌଣସି ମେଡିସିନର କିଛି କିଛି ଟକ୍ସିକ୍ ଏଫେକ୍ଟ ଅଛି। ତେଣୁ ଯେତିକି ରେକମେଣ୍ଡେଡ୍ ଡୋଜ୍ ଡାକ୍ତର ଯେତିକି ଆପଣଙ୍କୁ କହିବେ ଆପଣ ସେତିକି ଦେବେ ପିଲାମାନଙ୍କୁ, ଅଧିକା ଦେଇକିରି ମନକୁ ଅଧିକା ଦେଇକିରି ତାଙ୍କ ଦେହରେ ଟକ୍ସିସିଟି ଆଣିବା ଉଚିତ ନୁହେଁ। ଆଜ୍ଞା, ତେବେ ଡକ୍ଟର ପରିଡ଼ା ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କଟକରୁ ମିନାକ୍ଷୀ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଆଜ୍ଞା ଡକ୍ଟର ଅଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ଡକ୍ଟରଙ୍କୁ ପଚାରି ପାରିବେ? ଧରନ୍ତୁ ଥଣ୍ଡା, କାଶ, ଜ୍ୱର, ନାକରୁ ପାଣି ଅଳ୍ପ ବୋହିବା, ତଣ୍ଟି ଦରଜ ହେବା, ବଡ ମାନଙ୍କର ଯେମିତି ହଉଛି ଛୁଆମାନଙ୍କର ସେୟା ହଉଛି, କିନ୍ତୁ ଛୁଆମାନେ ତାକୁ ଏକ୍ସପ୍ରେସ କରିପାରୁନାହାନ୍ତି। ମାନେ କାହାକୁ ଛୋଟ ଛୁଆଟା ହେଲେ ତା ତଣ୍ଟି କାଟିଲା କି ଛାତି କାଟିଲା ସେ କହିପାରିବନି ସେ ଏକ୍ଜାକ୍ଟଲି, କିନ୍ତୁ ରୋଗର ଲକ୍ଷଣ ପ୍ରାୟ ସେୟା। କିନ୍ତୁ ଛୁଆମାନଙ୍କ ଦେହରେ ଗୋଟେ ଅଧିକା ହଉଛି ଝାଡ଼ା ବାନ୍ତିଟା, ଝାଡ଼ା ବାନ୍ତି ଛୁଆଙ୍କ ଦେହରେ ବେଶୀ ହଉଛି, ଆଉ ଛୁଆଙ୍କ ଦେହରେ ର୍ୟାସ୍ ବି ବାହାରୁଛି, ଯୋଉ ଦେହ ହାତ କୁଣ୍ଡେଇ ହବା, ଲଗେଇବା ବାତ ଭଳିଆ ଫଳିଯିବା, ସେଗୁଡାକ ଛୁଆଙ୍କ ଦେହରେ ଗୋଟେ ଏକ୍ସଟ୍ରା ଲକ୍ଷଣ। ଆଉ ଗୋଟେ ଛୁଆଙ୍କ ହଉଛି କେତେଜଣ ଛୁଆଙ୍କୁ ହାର୍ଟ ବି ଆଫେକ୍ଟ ହଉଛି ବଡ଼ମାନଙ୍କ ତୁଳନାରେ ଟିକେ ଅଧିକା ଛୁଆଙ୍କର। କିନ୍ତୁ ସବୁଠୁ ଡେଡେଡ୍ କମ୍ପ୍ଲିକେସନ ଯୋଉଟା ହଉଛି, ଯୋଉଟା କି ବଡମାନଙ୍କ ଦେହରେ ଦେଖାଯାଉନି, ସେଟା ହଉଛି କରୋନା ହବାର 3-4 ସପ୍ତାହ ପରେ ସେ ଲକ୍ଷଣ ଗୁଡାକ ବାହାରୁଛି। ସେଗୁଡାକ ହଉଛି ଜ୍ୱର ପରସିଷ୍ଟ କରିବ, ଦେହରେ ର୍ୟାସ୍ ବାହାରିବ, ଅଗିଆ ବାତ ବଳେ ବାହାରିବ, ପାଟି ଲାଲ ହେଇଯିବ, ଆଖି ଲାଲ ହେଇଯିବ, ହାତ ପାଦ ଫୁଲିବ, ହାର୍ଟ ଆଫେକ୍ଟେଡ୍ ହବ, କିଡ୍ନି ଆଫେକ୍ଟେଡ୍ ହବ, ଏଗୁଡାକ ତାକୁ ଆମେ କହୁଛୁ ମଲ୍ଟି ସିଷ୍ଟମ୍ ଆଫେକ୍ସନ୍ ବୋଲିକିରି କରୋନା ଦେହରେ, ଯୋଉଟା କି କରୋନା ଟାଇମ୍ରେ ନୁହେଁ କରୋନା ପରେ ହଉଛି। ଯଦି ସେସବୁ ଲକ୍ଷଣ ଯୋଉଟା କି ବଡମାନଙ୍କ ଦେହରେ ପ୍ରାୟ ଦେଖାଯାଏନି, ଛୁଆଙ୍କ ଦେହରେ ହେଲେ ସେଟା ବହୁତ ସିରିୟସ୍ ଲକ୍ଷଣ, ତା ଦେହରେ ଆପଣଙ୍କୁ ଡାକ୍ତରଖାନା ନିହାତି ନେବାକୁ ପଡିବ, ନହେଲେ ପିଲାକୁ ଭଲ କରିବା ଅସମ୍ଭବ ହେଇଯିବ।
निश्चित भाव में आशा करूँ मीनाक्षी मैडम तक प्रश्नर उत्तर पाई डॉक्टर शेष प्रतिक्रिया आपंकर जानवाप गोटे शेष प्रश्न रही खासकर जी छोट पा क्षेत्र में देखा जाऊँच जो मैंने मस्क पिंधुंट बाहर को जीवाई सी गोटे एज लिमिट रही तीन वर्ष ऊर्ध पाँच आपड़ मस्क पिंधे पारे कि तल को जो मैंने शिशु रही जदि हस्पिटाल आप नौकरा कौन से जरूरी कम बाहर को जाऊँच केमती प्रोटेक्शन ने आवश्यकता रही मु तो देखुची मो पाखे छोट छुआ खुशी रे दि वर्ष रुआ मास्क पिंधिक भारी आराम मानते दे वांट टू शो ऑफ दैट आम गोटे मास्क पिंधिचु रंगीन मास्क छुआ को देदेले छुआ भारी खुशी मास्क पिंधि हेब तीन वर्ष आम नियम करिचु ठीक अच्छे तीन वर्ष कारण छुआटा बुझुचि से मास्क फोपाड़ी दबनी ये करनी से लगे ठीक अच्छे कि आप चाहिए तल छोट पा भी पिंधे पारे छोट पा अति दरकार न पड़े कहीं बाहर को ने अति दरकार न पड़े छोट पा बाहर को नि देह खराब हेल्ला डाक्टर ने कह बजार बुलाया को नेबे कौन ने अज्ञा सर एक्चुअली जदि छोट पा मास्क पिंधा जाऊँच सफोकेशन रिच्छ प्रोब्लेम हम कि आवश्यकता ना जहाँ रही कोविड 19 रो एप्रोप्रिएट बिहेवियर सबको मानिबार आवश्यकता रही खास कर शिशु मान क्षेत्र में अधिक अभिभावक मान सचेतन होवार आवश्यकता रही बहुत बहुत धन्यवाद आम सहित आज डॉक्टर शैलजानंद परिडा आम सहित जोड़ी हेले खूब सुंदर परामर्श आमको देले एवं जो दर्शक माने मध्यम कलर किछु जोड़ी हेतिले आम सहित सेमानक प्रश्नर मध्यम उत्तर रखिले एवं या सहित अनेक गुडी प्रश्नर मध्यम उत्तर रखिछन्ति जो अभिभावक माने पिला मानंकर स्वास्थ्य को लेकिन वर्तमान टिके चिंतित थिबे जेहेतु करोनार थाल लहर आसुछि पिलाक क्षेत्र रे टिके अधिक बा पिला माने टिके अधिक इन्फेक्टिविटी हेबार चांसेस रहिछि ए क्षेत्र रे वर्तमान डॉक्टर को परामर्श निहाती भाव रे काम दबा आशा करूछु आपण सुरक्षित रहंतु एवं पिला मानंको मध्य सुरक्षित रखंतु समय सरी छि वर्तमान रे कार्यक्रम को एठी रखुछु नमस्कार।